ପାଖରେ ଧନ ଥିଲେ ଯେ ତାକୁ ଆଜିର ସମାଜରେ ବଡ଼ ଲୋକ କୁହାଯାଏ ତା ନୁହେଁ। ଟଙ୍କା ନଥାଇ ବି କିଛି ଏମିତି ଲୋକ ଅଛନ୍ତି ତାଙ୍କୁ ଯିଏ ଦେଖନ୍ତି ସମ୍ମାନ ଓ ପ୍ରଶଂସାରେ ପୋତି ଦେଇଥାନ୍ତି। ଆମେ କହୁଛୁ ଏମିତି ଜଣେ ମହତ ମଣିଷଙ୍କ କଥା ଯାହାଙ୍କ ନାଁ ହେଉଛି ପ୍ରଦ୍ୟୁମ୍ନ କିଶୋର ସାହୁ। ରାଜନଗର ବ୍ଲକ ସାନବଡ଼ ଗୋପାଳପୁର ପଞ୍ଚାୟତ ତ୍ରିନାଥ ବଜାରରେ ତାଙ୍କ ଘର। ମଣିଷ ହେଉ କି ପଶୁପକ୍ଷୀ ସବୁରି ଘଟରେ ସେ ଦେଖିଥାନ୍ତି ଈଶ୍ୱରଙ୍କୁ। ଅସହାୟ ଭୋକିଲା ପାଗଳା ପାଗଳି ହୁଅନ୍ତୁ କି ବୁଲା କୁକୁର ଗାଈ ଗୋରୁ ସମସ୍ତଙ୍କୁ ସେ ଅକୁଣ୍ଠିତ ଚିତ୍ତରେ ଯୋଗାଇ ଦିଅନ୍ତି ସେବା। ରାସ୍ତାରେ ବୁଲୁଥିବା ଗାଈ ଗୋରୁ କି କୁକୁର ମାଙ୍କଡ଼ ଯଦି ଦୁର୍ଘଟଣାରେ ଆହତ ହୁଅନ୍ତି ତାଙ୍କ ସେବାରେ ଲାଗିପଡ଼ନ୍ତି କିଶୋର। ଏହିସବୁ କାମରେ କିଶୋରଙ୍କୁ ତାଙ୍କ ଧର୍ମପତ୍ନୀ ମଧ୍ୟ ସହଯୋଗ କରିଥାନ୍ତି। ସ୍ୱାମୀ ଟିକେ ଭଲ, ତାଙ୍କ କୁକୁର ପ୍ରତି ଗାଈ ମେଣ୍ଢା ଛେଳି ପ୍ରତି ସବୁ କାଉ ପ୍ରତି ତାଙ୍କର ଶ୍ରଦ୍ଧା ଅଛି। ଯାହା ହେଲେ ଖାଇବା ପିଇବା ପାଇଁ ଦିଅନ୍ତି, ଆଉ ତାଙ୍କର ସବୁ ସହାନୁଭୂତି ଅଛି। ଷଣ୍ଢ ବୁଲା ଷଣ୍ଢ ପାଗଳା ପାଗଳି ଆଣିକି ସେମାନଙ୍କୁ ସମସ୍ତଙ୍କୁ ତାଙ୍କର ଖାଇବା ପାଇଁ ଦିଅନ୍ତି, ଶ୍ରଦ୍ଧା କରନ୍ତି। ମୋର ତାଙ୍କ ପାଇଁ ରୋଷେଇବାସ ଟିକେ କରେ, ଖାଇବା ପାଇଁ ଦେବେ, ନଦେଲେ ବିଗିଡ଼ିବେ, ବିରକ୍ତ ହୁଅନ୍ତି ମୋ ଉପରେ, ଖାଇବା ଡେରି ହେଲା କାହିଁକି, ଆଜି ରୋଷେଇ ହେଇନି କାହିଁକି ତାଙ୍କ ପାଇଁ। ସେଠି ପ୍ରଥମେ କ୍ଷତାକ୍ତ ଅବସ୍ଥାରେ କୁକୁରଟି ଆସିଥିଲା, ଏଇଠି ରହିଥିଲା। ରହିଲା ପରେ ମୁଁ ତାକୁ ଚିକିତ୍ସା କଲି, ଭଲ ହେଇଗଲା। ଭଲ ହେଇଗଲା ପରେ ତାକୁ ଖାଇବା ପିଇବାକୁ ଦେଲି। ତା ପାଖଆଖର କୁକୁର ଯେମିତି ଆସିକି ପହଞ୍ଚିଲେ ବୁଲା କୁକୁର, ସେମାନେ ବି ଆସିକି ରହିଲେ, ଖାଇ ପିଇକିରି ସେମାନେ ବଂଶବୃଦ୍ଧି ହେଇଯାଇଛି। ଏମିତିକି ତାଙ୍କ ସହିତ ମମତା ବଢ଼ିଯାଇଛି, ଅନ୍ତରଙ୍ଗ ତାଙ୍କ ସାଙ୍ଗରେ ଏମିତି ହେଇଛି ଯେ ସିଏ ମୁଁ ଆଗେ ଖାଇଲେ ଆଗେ ଖାଇନେ ତାକୁ ଆଗେ ଖାଇବାକୁ ଦେବି, ତାପରେ ମୁଁ ଖାଇବି, ଆଉ ସେ ମୁଁ ଯୁଆଡ଼େ ଯିବି ସେ ମୋ ସାଙ୍ଗରେ ଦଳବଳ ହେଇକିରି ଯିବେ। ସକାଳ ହେଲେ ଘରେ ଯାହା ବି ଥାଏ କାଉ କୁକୁରଙ୍କୁ ବାଣ୍ଟି ଦିଅନ୍ତି। ତାଙ୍କ ଆଦର ସେବାରେ ଏହି ପଶୁପକ୍ଷୀ ବି ତାଙ୍କର ପୋଷା ମାନି ଯାଆନ୍ତି। ସେ ଯୁଆଡ଼େ ଯୁଆଡ଼େ ଯାଆନ୍ତି, ଏମିତିକି ଘରେ ଥିଲାବେଳେ ମଧ୍ୟ କିଛି ପଶୁପକ୍ଷୀ ତାଙ୍କ ପଛେ ପଛେ ବୁଲୁଥାନ୍ତି। ଖାଲି ପରିବେଶ ପଶୁପକ୍ଷୀଙ୍କ କଥା ନୁହଁ, ସେ ବିଶେଷ କରିକି ଯେତେବେଳେ ରାଜନଗର ନଈ ଥିଲା, ଅମ୍ବାଳୁ ଥିଲା, ଲୋକ ଆସି ରାତିରେ ରହୁଥିଲେ, ପାଗଳା ପାଗଳି ବାବା ଆଉ ମାତା ସବୁ ଲୋକଙ୍କୁ, ଗରିବ ଲୋକଙ୍କୁ ସେ ନିଜ ଭାତକୁ ରଖିକିରି ମଧ୍ୟ ସେମାନଙ୍କୁ ରାତିରେ ଖାଇବା ପାଇଁ ଦିଏ। ଆଉ ଜୀବନସାରା ସିଏ କେବଳ ଉତ୍ସର୍ଗ କରେ, ବହୁତ ଯନ୍ତ୍ରଣା ବି ପାଏ, ଦୁଃଖ ବି ପାଏ। ମୋଟାମୋଟି କଥା, କରୋନା ସମୟରେ ମଧ୍ୟ ସେ କାଉ କୁକୁର ଏମାନଙ୍କୁ ସେ ଦିଏ, ଏବଂ ସେ ବସ୍ତା ବସ୍ତା ଚୁଡ଼ା ତା'ର ଯାହା ଏଇଠି ଇନକମ୍ କରେ, ଗୋଟେ ଛୋଟିଆ ଦୋକାନ କରିକିରି ପିଲାଙ୍କୁ ଟିକିଏ ପାଠ ପଢ଼ାଏ, ଏବଂ ବହୁତ ଭଲ ପିଲା ସିଏ। ସିଏ ହୁଏତ 10-12 ବର୍ଷ ହେଲାଣି ରଖିଲେଣି। ଆମେ ଯେତେବେଳେ ବି ଦେଖୁ ତାଙ୍କ ପାଖରେ ପାଗଳା ପାଗଳି ପାରା କାଉ କୋଇଲି ଯିଏ ବି ତାଙ୍କ ଦୁଆର ମୁହଁକୁ ଆସନ୍ତି, ସେ କାହାରିକି ଖାଲି ହାତରେ ଫେରନ୍ତି ନାହିଁ। ଯାହା ତାଙ୍କ ପାଖରେ ଥାଏ ତାଙ୍କୁ ଖାଇବାକୁ ଦିଅନ୍ତି, ଏବଂ ତାଙ୍କ ପାଇଁ ବି ସେ ଥାନା କୋର୍ଟ କଚେରୀ ବି ଯାଇଛନ୍ତି, କାରଣ କିଏ ତାଙ୍କୁ ବାଡ଼େଇଲେ ମାରିଦେଲେ ତାଙ୍କ ଦେହରେ ଯାଏ ନା। ପ୍ରଦ୍ୟୁମ୍ନଙ୍କ କହିବା କଥା ହେଲା, ସବୁ ପଶୁପକ୍ଷୀ ଟିକିଏ ଆଦର ପାଇଲେ ସେମାନେ ମଣିଷର ବନ୍ଧୁ ହୋଇଯାଇଥାନ୍ତି। କୌଣସି ପଶୁପକ୍ଷୀ ବିଶ୍ୱାସଘାତ ନୁହନ୍ତି କି କ୍ଷତିକାରକ ନୁହନ୍ତି। ଯଦିଓ ଏତେ ପଶୁପକ୍ଷୀଙ୍କ ପାଇଁ ତାଙ୍କ ପାଖରେ ଅର୍ଥର ଅଭାବ, ତଥାପି ସେ ଚିନ୍ତିତ ନୁହନ୍ତି। ଏହି ପଶୁପକ୍ଷୀମାନେ ତାଙ୍କର ପରିବାରର ସଦସ୍ୟ ପାଲଟି ଯାଇଛନ୍ତି। ପ୍ରଦ୍ୟୁମ୍ନଙ୍କ ଛୋଟିଆ ଚା ଜଳଖିଆ ଦୋକାନ, ସେଥିରେ ସିଏ ସନ୍ତୁଷ୍ଟ। ପଶୁପକ୍ଷୀଙ୍କ ଉପରେ କେହି ଅତ୍ୟାଚାର କଲେ ସେ ଆଦୌ ସହିପାରନ୍ତି ନାହିଁ, ଏପରିକି ପଶୁପକ୍ଷୀଙ୍କ ଉପରେ ଅତ୍ୟାଚାର କରୁଥିବା ମଣିଷମାନଙ୍କ ବିରୁଦ୍ଧରେ ସେ ଅନେକ ଥର ପୋଲିସର ସହାୟତା ଆଶା କରିଛନ୍ତି, କିନ୍ତୁ ଏ ଦିଗରେ ତାଙ୍କୁ କୌଣସି ସାହାଯ୍ୟ ମିଳେ ନାହିଁ, ବରଂ ଥଟ୍ଟା ପରିହାସ ଓ ଉପେକ୍ଷା ମିଳିଛି। ତାଙ୍କର ଏହିପରି ନିଃସ୍ୱାର୍ଥପର ସେବା ଓ ମହତ କାର୍ଯ୍ୟ ପାଇଁ ଏବେ ସମସ୍ତେ ତାଙ୍କୁ ଧନ୍ୟ ଧନ୍ୟ କହୁଛନ୍ତି। ସେ ଆଜି ସ୍ଥାନୀୟ ଲୋକଙ୍କ ପାଇଁ ଜଣେ ପଶୁପକ୍ଷୀ ପ୍ରେମୀ ପାଲଟି ଯାଇଛନ୍ତି। ରାଜନଗରରୁ ସୁଧାଂଶୁ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।